ଫ୍ରେଣ୍ଡସ୍, ଆପଣମାନଙ୍କର ଯେକୌଣସି ଜମି ବା ଘର ବାଡ଼ିର ପଟ୍ଟାଟିକୁ ବା ନକ୍ସାଟିକୁ ଆପଣମାନେ ଅନଲାଇନ୍ରେ ଚେକ୍ କରି ସେହି ପଟ୍ଟା ବା ନକ୍ସାଟିକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିବା ପାଇଁ ବା ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ କେମିତି ଘରେ ବସି ଆପଣଙ୍କ ମୋବାଇଲ୍ ଫୋନ୍ ହେଉ ବା କମ୍ପ୍ୟୁଟର ମାଧ୍ୟମରେ ହେଉ ଆପଣଙ୍କର ସେହି ପଟ୍ଟା ବା ନକ୍ସାଟିକୁ ଆପଣମାନେ କେମିତି ଡାଉନଲୋଡ଼୍ କରିପାରିବେ ଓ ତା'ର ପ୍ରିଣ୍ଟ ଆଉଟ୍ଟିକୁ ବାହାର କରିପାରିବେ ଓ ପ୍ରିଣ୍ଟ ଆଉଟ୍ଟୁ ବାହାର କରି ଆପଣ ଯେକୌଣସି କାମରେ ଲଗାଇବା ପାଇଁ ଚାହୁଁଛନ୍ତି କେମିତି ଆପଣ ଲଗାଇ ପାରିବେ, ଆସନ୍ତୁ ଦେଖିବା। ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଜଣାଇବି, ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଲାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ଯାଇ ଆପଣମାନେ ଜାଣିପାରିବେ। ତା ପୂର୍ବରୁ ଆପଣମାନେ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲ୍ଟିକୁ ଆପଣ ସବସ୍କ୍ରାଇବ୍ କରିନେବେ ଓ ପାଖରେ ଥିବା ବେଲ୍ ଆଇକନ୍ ଦେବେ ଅଲଙ୍କନ କରିନେବେ, ଯାହାଦ୍ୱାରା ଆଗକୁ ଯେବେ ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣ ଦେଖିପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସେଥିପାଇଁ ଆପଣଙ୍କୁ କୌଣସି ମୋବାଇଲ୍ ବା କମ୍ପ୍ୟୁଟର ଏକ କ୍ରୋମ୍ ବ୍ରାଉଜର୍ ଖୋଲିନେବେ। ଖୋଲିନେଇ ଆପଣ ଟାଇପ୍ କରିବେ ଭୁଲେଖ ଓଡ଼ିଶା, BHU ଭୁଲେଖ ଓଡ଼ିଶା ଟାଇପ୍ କରି ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଆପଣଙ୍କୁ ପ୍ରଥମେ ଏକ ଲିଙ୍କ୍ଟି ଶୋ କରୁଥିବ ଯାହାକି ଆପଣ ଦେଖିପାରୁଥିବେ ଭୁଲେଖ ଓଡ଼ିଶା। ଏଠି ଦେଖ ଭୁଲେଖ .ORI.NIC.IN ଆପଣ ସେଇ ଲିଙ୍କ୍ଟି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ହୋମ୍ ପେଜ୍ଟି ଆପଣଙ୍କୁ ଶୋ କରୁଥିବ ଯାହାକି ଆପଣ ଭୁଲେଖ ଓଡ଼ିଶା ଅଫିସିଆଲ ୱେବସାଇଟ୍କୁ ଆସିଯାଉଛନ୍ତି, ଯାହାଟି ଆପଣ ଦେଖିପାରୁଥିବେ ଲ୍ୟାଣ୍ଡ ରେକର୍ଡ଼ ୱେବ୍ ପୋର୍ଟାଲ୍ ଅଫ୍ ଓଡ଼ିଶା। ଏଠି ଏଇଭଳି ପେଜ୍ଟିକୁ ଆସିଗଲା ପରେ ଏଠି ଆପଣଙ୍କୁ ତଳକୁ ଗୋଟେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଏଠି ଆପଣ ଦେଖିବେ ସିଲେକ୍ଟ ଲୋକେସନ୍ ଅଫ୍ ROR। ଏଠି ସିଲେକ୍ଟ ଲୋକେସନ୍ ROR ଉପରେ ଆପଣ ଦେଖିବେ ପଡ଼ିଲେ। ତାପରେ ଏଠି ସର୍ବପ୍ରଥମେ ଆପଣଙ୍କର ଏଇ ଡିଷ୍ଟ୍ରିକ୍ଟ ଏଠି ସିଲେକ୍ଟ କରିନେବେ। ଆପଣଙ୍କୁ ଡାଉନଲୋଡ଼ ଆପଣଙ୍କର ପଟ୍ଟା ଚେକ୍ କରିବା ପାଇଁ ହେଲେ ଆପଣଙ୍କର ଏଠି ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ କରିନେବେ। ଏଠି ମୁଁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଉଛି, ମୋର ଡିଷ୍ଟ୍ରିକ୍ଟ ଯାହା ହେବ ଏଠି ମୁଁ ସିଲେକ୍ଟ କରିନେବି। ଆପଣଙ୍କର ଡିଷ୍ଟ୍ରିକ୍ଟ ବାଛି ଆପଣ ସିଲେକ୍ଟ କରିନେବେ। ତାପରେ ଏଠି ଆପଣଙ୍କର ତହସିଲ୍ଟି ସିଲେକ୍ଟ କରିନେବେ, ଏଠି ଆମର ତହସିଲ୍ଟି ସିଲେକ୍ଟ କରିନେଉଛି। ତାପରେ ଆପଣଙ୍କର ଭିଲେଜ୍ଟି ସିଲେକ୍ଟ କରିନେବେ, ଏଠି ଆପଣଙ୍କର ତହସିଲ୍ ସିଲେକ୍ଟ କଲେ ବହୁତ ସାରା ଗାଁ ଆସିଯିବ ଆପଣଙ୍କର ଏରିଆର ତହସିଲ୍ରେ, ଯେତିକି ସାରା ଗାଁ ଆସିଥିବ ଆସିଯିବ ଏଠି ଆପଣଙ୍କର ଯେଉଁ ଗାଁଟି ଥିବ ଆପଣ ଏଠୁ ତା ଭିତରୁ ବାଛିକି ଆପଣ ସିଲେକ୍ଟ କରିନେବେ। ମୁଁ ଏଠି ଦେଖି ନେଉଛି ଏଠି ମୋର ଗାଁ କେଉଁଠି ଅଛି, ତାକୁ ବାଛିକି ମୁଁ ଏଠି ସିଲେକ୍ଟ କରିନେଉଛି। ଦେଖିପାରୁଥିବେ ମୁଁ ଏଠି ସିଲେକ୍ଟ କରିନେଲି। ତାପରେ RI ସର୍କଲ୍ଟି ଆପଣଙ୍କର ଅଟୋମେଟିକ୍ ଆସିଯିବ। ଅଟୋମେଟିକ୍ ଆସିଲା ପରେ ଯଦି ଆପଣମାନଙ୍କ ପରେ ଖାତା ନମ୍ବର ଅଛି, ଆପଣ ଏଠି ଦେଖିପାରୁଥିବେ ଏଠି ଖାତା ନମ୍ବର, ପ୍ଲଟ୍ ନମ୍ବର ଆଉ ଟେଣ୍ଟ, ଆପଣ ଯଦି ଖାତା ନମ୍ବର ଅଛି ତାହେଲେ ଆପଣ ଖାତା ନମ୍ବର ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ପ୍ଲଟ୍ ନମ୍ବର ଅଛି ପ୍ଲଟ୍ ନମ୍ବର ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କ ନାଁ ଦ୍ୱାରା ଚେକ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ କୌଣସି ଜଣା ନାହିଁ, ଆପଣଙ୍କର ଏଇଠି ନାଁ ଅଛି ତା ଉପରେ କ୍ଲିକ୍ କରି ଏଇ ଜାଗାରେ ଆପଣ ନାଁଟି ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରି ଚେକ୍ କରିବେ, ଯେହେତୁ ମୋ କତିରେ ଖାତା ନମ୍ବର ଅଛି ତେବେ ମୁଁ ଖାତା ନମ୍ବର ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ ଯେଉଁ ସିଲେକ୍ଟ ଖାତା ନମ୍ବର, ତାପରେ ଆପଣ ଏଠି କ୍ଲିକ୍ କରିବେ। ମୁଁ ଏଠି କ୍ଲିକ୍ କରୁଛି, କ୍ଲିକ୍ କଲା ପରେ ଆପଣଙ୍କର ବହୁତ ସାରା ଖାତା ନମ୍ବର ଏଠି ଆସିଯିବ। ଆପଣଙ୍କର ଯେଉଁ ଖାତାଟି ଥିବ ଏଠି ଆପଣ ସର୍ଚ୍ଚ କରିନ୍ତି, ସ୍କ୍ରୋଲ୍ କରିନେବେ। ସ୍କ୍ରୋଲ୍ କଲା ପରେ ଆପଣ ଏଠି ସିଲେକ୍ଟ କରିନେବେ। ଦେଖନ୍ତୁ ମୁଁ ଏଠି ଖାତା ନମ୍ବର ଉପରେ ସିଲେକ୍ଟ କରିନେଉଛି। ସିଲେକ୍ଟ କଲା ପରେ ଏଠି ଆପଣ ଦେଖିପାରୁଥିବେ ଭ୍ୟୁ ROR, ଆ ଉପରେ ଆପଣ କ୍ଲିକ୍ କରିବେ। ଯେମିତି ତା ଉପରେ ଆପଣ କ୍ଲିକ୍ କରିବେ ଆପଣ ଦେଖିପାରୁଥିବେ ଆପଣଙ୍କର ଯେଉଁ ଖାତାଟି ଆସିଥିଲା ଏଠି ସମ୍ପୂର୍ଣ୍ଣ ଭାବେ ଏଠି ଆପଣଙ୍କର ପଟ୍ଟାଟି ଏଠି ସୁଯୋଗ କି ଅନଲାଇନ୍ ପଟ୍ଟାଟି ଆପଣ କ'ଣ ଦେଖିପାରୁଥିବେ ଆପଣଙ୍କର ଏଠି ଯାହାକି ତାଙ୍କର ନାମ ରହିଛି, ଆପଣଙ୍କର ଯାହାକି ଯେଉଁଟାକି ଖାତା ନମ୍ବର ରହୁଛି, କାହା ନାଁରେ ଜାଗା ଅଛି ପଟ୍ଟାଟି ପଟ୍ଟାଟି ଶୋ କରିଛି ଆପଣ ଦେଖିପାରୁଥିବେ, ଏବଂ ତାଙ୍କର ଖଞ୍ଜଣା ଏଠି ଆପଣ ଦେଖିପାରୁଥିବେ ଖଞ୍ଜଣା ଏଠି କେତେ ଟଙ୍କା ଏଠି ଖଞ୍ଜଣା ଅଛି, ତା ଖଞ୍ଜଣା ଡିଟେଲ୍ସ ଏଠି ଆପଣ ପାଇପାରୁଥିବେ। ତାପରେ ତଳକୁ ଆପଣ ସ୍କ୍ରୋଲ୍ କଲା ପରେ ଏଠି ଆପଣ ଦେଖିପାରିବେ ଆପଣଙ୍କର ତାଙ୍କର ଅଛି ଜାଗାଟିର ଆପଣଙ୍କର ମାଲିକ କିଏ, ତାଙ୍କର କେତେ ଜଣ ପ୍ଲଟ୍ଟା ଏଠି ଦେଖିପାରିଲେ, ଏଠି ପ୍ଲଟ୍ ନମ୍ବର ପାଇବେ, ପ୍ଲଟ୍ ନମ୍ବର ପାଇବେ କେତେ ଆପଣଙ୍କର ଜାଗା ଅଛି ତା'ର ଏଠି ଡିଟେଲ୍ସ ଅଛି। ତାପରେ ଏଇଭଳି ଭାବେ ଆର ଡିଟେଲ୍ସ ସବୁ ପାଇଯିବେ। ପାଇଗଲା ପରେ ଆପଣ ପ୍ରିଣ୍ଟ କେମିତି କରିବେ, ଦେଖନ୍ତୁ ତଳକୁ ଅଛି ଖାତା ପେଜ୍ ଆପଣ, ତାପରେ ଅଛି ପ୍ରିଣ୍ଟ, ଏଇ ପ୍ରିଣ୍ଟ ଯେଉଁ ଅଛି ଆପଣ ସେ ପ୍ରିଣ୍ଟ ଉପରେ ଆପଣ କ୍ଲିକ୍ କରିବେ। ଏ ପ୍ରିଣ୍ଟ ଉପରେ କ୍ଲିକ୍ କଲା ପରେ ଯଦି ଆପଣଙ୍କର ସିଷ୍ଟମରେ କରୁଛନ୍ତି ଆପଣ ପ୍ରିଣ୍ଟ କରିନେବେ, ଯଦି ଆପଣ ମୋବାଇଲରେ ଚେକ୍ କରୁଛନ୍ତି ଆପଣଙ୍କୁ PDF ଭାବରେ ଡାଉନଲୋଡ଼, ପ୍ରିଣ୍ଟ ଉପରେ କ୍ଲିକ୍ କରି ଆପଣ PDF ଭାବରେ ଡାଉନଲୋଡ଼ କରିନେବେ। ଆପଣ ଯେମିତି ଆପଣ ପ୍ରିଣ୍ଟ ଉପରେ କ୍ଲିକ୍ କରୁଛନ୍ତି ଏଠି ଦେଖନ୍ତୁ ଯାହାକି ଡାଉନଲୋଡ଼ ହୋଇଯାଉଛି, PDFରେ ଡାଉନଲୋଡ଼ ହୋଇଗଲା, ଆକୁ ଆପଣ ସେଭ୍ କରିନେବେ। ସେଭ୍ କଲା ପରେ ଆପଣଙ୍କର ଏଠି ଦେଖନ୍ତୁ PDFଟି ସେଭ୍ ହୋଇଯାଉଛି, ଏଠି ସେଭ୍ ଉପରେ କ୍ଲିକ୍ କରିବେ ଆପଣଙ୍କର ଏଠି ସେଭ୍ ହୋଇଗଲା, ପଟ୍ଟାଟି ସେଭ୍ ହୋଇଗଲା। ଏଇଭଳି ଭାବେ ଆପଣଙ୍କର ପଟ୍ଟାଟି ଆପଣ ଚେକ୍ କରିପାରିବେ। ତେବେ ଆପଣଙ୍କର ନକ୍ସାଟି ଆଉ ଗୋଟେ ଉପରେ ଆପଣ କେମିତି ଚେକ୍ କରିବେ ତାହା ଆପଣଙ୍କୁ କହିବି, ଆକୁ ମୁଁ ବ୍ୟାକ୍ କରିନେଉଛି।
ବ୍ୟାକ୍ କଲାପରେ ସେମିତି ଆପଣଙ୍କର ଯେଉଁ ୱେବସାଇଟ୍କୁ ଆସିଥିଲେ ସର୍ବପ୍ରଥମେ ତଳକୁ ଟିକେ ସ୍କ୍ରୋଲ୍ କରିବେ, ତଳକୁ ଟିକେ ସ୍କ୍ରୋଲ୍ କଲାପରେ ଆଉ ଏକ ୱେବସାଇଟ୍ ମିଳୁଛି ଯାହା ବି ଦେଖିବାକୁ ଆପଣ କହିଥିବେ, ଓ ଦୁଇଟି ଯାକ ୱେବସାଇଟ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ମିଳିଯିବ, ସେଠୁ ଚାହିଁଲେ ଆପଣ ଆସିପାରିବେ। ଏଠି ଆପଣଙ୍କୁ ଇଜି ରହିବ, ଆପଣ ନକ୍ସା ଦ୍ୱାରା ଆପଣ ଚେକ୍ କରିପାରିବେ। ଏଠି ମୁଁ ଭୂ ନକ୍ସା ଉପରେ ମୁଁ କ୍ଲିକ୍ କରୁଛି, ଯେମିତି ଭୂ ନକ୍ସା ଉପରେ ଆପଣ କ୍ଲିକ୍ କରିବେ ଆପଣଙ୍କର ଏଠି ନକ୍ସାଟି ଶୋ ହୋଇଯିବ। ନକ୍ସାଟି ଶୋ ହୋଇଗଲା ପରେ ଏଠି ଆପଣଙ୍କୁ ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରିବାକୁ ପଡ଼ିବ। ଏଠି ଦେଖିବା ସିଲେକ୍ଟ ଡିଷ୍ଟ୍ରିକ୍ଟ ଉପରେ ମୁଁ ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଉଛି, ମୋର ଯେ ଡିଷ୍ଟ୍ରିକ୍ଟ ମୁଁ ତାକୁ ସିଲେକ୍ଟ କରିନେଲି। ତାପରେ ସମିଟ୍ ଉପରେ କ୍ଲିକ୍ କରିବେ, ଯେମିତି ଆପଣ ସମିଟ୍ ଉପରେ କ୍ଲିକ୍ କରୁଛନ୍ତି ଆପଣଙ୍କର ଜିଲ୍ଲାର ପୁରା ନକ୍ସାଟି ଏଠି ଶୋ କରିଯିବ। ଶୋ କରିଗଲା ପରେ ଏଠି ଆପଣଙ୍କୁ ଆପଣଙ୍କର ଡିଷ୍ଟ୍ରିକ୍ଟ ଡିଟେଲ୍ସ ଏଠି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ, ଯାହାକି ଏଠି ମୁଁ ଦେଖିଦେଉଛି। ଏଠି ଆପଣ ଦେଖିପାରୁଥିବେ ଫାର୍ଷ୍ଟ ଡିଷ୍ଟ୍ରିକ୍ଟ ଅଛି, ଡିଷ୍ଟ୍ରିକ୍ଟ ଉପରେ ସିଲେକ୍ଟ କରି ମୁଁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଉଛି। ତାପରେ ତହସିଲ, ଆପଣ ତହସିଲ ଆପଣଙ୍କର ଡିଷ୍ଟ୍ରିକ୍ଟ ଯେଉଁ ତହସିଲ ଥିବ ସେ ତହସିଲ ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ଆରଆଇ ସର୍କଲ୍ ଆସୁଛି, ଆରଆଇ ସର୍କଲ୍ ଅଟୋମେଟିକ୍ ଆସିଗଲା। ତାପରେ ଆପଣ ଭିଲେଜ୍ଟି ଆପଣ ସିଲେକ୍ଟ କରିନେବେ, ଭିଲେଜ୍ଟି ସିଲେକ୍ଟ କରିନେଉଛି। ତାପରେ ଆପଣଙ୍କର ସେଇ ଭିଲେଜ୍ର ଯେତୋଟି ପଟା ଥିବ, ଆପଣଙ୍କର ଯେଉଁ ନକ୍ସା ସିଟ୍ ଥିବ ଆପଣ ଗୋଟେ ଥିଲେ ସେ ଗୋଟେ ଉପରେ ଉପରେ କ୍ଲିକ୍ କରିବେ। ଯେହେତୁ ମୋର ଗୋଟେ ଅଛି ସେଠି ମୁଁ ଆଉ ଚେଞ୍ଜ କରିବାକୁ ଚାହୁଁନି, ତେଣୁ ଏଠି ତାପରେ ମୁଁ ହୋମ୍ ଉପରେ କ୍ଲିକ୍ କରିଦେଉଛି। ଯେମିତି ହୋମ୍ ଉପରେ କ୍ଲିକ୍ କରୁଛନ୍ତି ଏଠି ଆପଣ ନକ୍ସାଟି ମୁଁ ଆପଣ ସ୍କ୍ରୋଲ୍ କରି ବଡ଼ କରି ଦେଖାଇ ଦେଉଛି, ଏଠି ଆପଣ ନକ୍ସାଟି ଆପଣ ଆସିଯାଉଛି। ଏହି ନକ୍ସା ଭିତରୁ ଆପଣଙ୍କର ଯେଉଁ ପ୍ଲଟ୍ଟି ଥିବ ଆପଣଙ୍କୁ ବାଛିବାକୁ ପଡ଼ିବ। ମୁଁ ଦେଖାଇ ଦେଉଛି ଏଠି ନକ୍ସାଟି, ଦେଖନ୍ତୁ ସେଇ ନକ୍ସା ଭିତରୁ ମୁଁ ଏକ ପ୍ଲଟ୍କୁ ଏକ ଯେଉଁଥିରେ କି ମୋର ପ୍ଲଟ୍ଟି ମୁଁ ଚିହ୍ନଟ କରିନେଇଛି। ଚିହ୍ନଟ କଲାପରେ ସେ ପ୍ଲଟ୍ ଉପରେ କ୍ଲିକ୍ କଲାପରେ ଏଠି ଆପଣଙ୍କୁ ଏଇଭଳି ପ୍ଲଟ୍ଟି ହାଇଲାଇଟ୍ ହୋଇଯାଉଛି। ହାଇଲାଇଟ୍ ହୋଇଗଲା ପରେ ଏଠି ଆପଣ ଯେଉଁ ଥ୍ରୀ ଲାଇନ୍ ଅଛି ସେ ଥ୍ରୀ ଲାଇନ୍ ଉପରେ ଆପଣ କ୍ଲିକ୍ କରିବେ। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କଲାପରେ ଏଠି ଆପଣ ଦେଖିପାରୁଥିବେ ଆପଣଙ୍କର ତଳକୁ ଟିକେ ସ୍କ୍ରୋଲ୍ କରିବେ, ତଳକୁ ଟିକେ ସ୍କ୍ରୋଲ୍ କଲାପରେ ଏଠି ଆପଣ ଦେଖିପାରୁଥିବେ ଯାହାକି ଆର ଫ୍ରଣ୍ଟ ପେଜ୍, ବ୍ୟାକ୍ ପେଜ୍ ବା ହୋମ୍ ପେଜ୍, ମ୍ୟାପ୍ ରିପୋର୍ଟ। ଆପଣ ଏଠି ଚାରୋଟି ଅପସନ୍ ଦେଉଛି, ଆପଣ ଯଦି ସେଇ ପଟାଟିରୁ ଆପଣ ଫ୍ରଣ୍ଟ ପେଜ୍ ନେବା ପାଇଁ ଚାହୁଁଛନ୍ତି ଆପଣ ଫ୍ରଣ୍ଟ ପେଜ୍ କ୍ଲିକ୍ କରିପାରିବେ, ବା ଆପଣ ଯଦି ସେ ପଟାରିରୁ ଆପଣ ବ୍ୟାକ୍ ପେଜ୍ କରି ଯେଉଁକି ଆପଣ ପ୍ଲଟ୍ର ନେବା ପାଇଁ ଚାହୁଁଛନ୍ତି ପ୍ଲଟ୍ ଆପଣ ଡିଟେଲ୍ସ ନେଇପାରିବେ। ଯେହେତୁ ଆପଣଙ୍କୁ ମୁଁ ମ୍ୟାପ୍ ରିପୋର୍ଟ କହିଥିଲି, ତେବେ ମୁଁ ଏ ମ୍ୟାପ୍ ରିପୋର୍ଟ ଉପରେ ମୁଁ କ୍ଲିକ୍ କରୁଛି। ଯେମିତି ଆପଣମାନେ ମ୍ୟାପ୍ ରିପୋର୍ଟ ଉପରେ କ୍ଲିକ୍ କରିବେ ଆପଣଙ୍କର ଏଠି ମ୍ୟାପ୍ର ଡିଟେଲ୍ସ ଏଠି ଆପଣଙ୍କୁ ଶୋ କରିଯିବ, ଏଠି ପ୍ରିଣ୍ଟ ହୋଇଯିବ। ଏଠି ଆପଣ ଦେଖିପାରୁଥିବେ ଯାହାକି ମୋର ଡାଉନଲୋଡ଼୍ ହେଉଛି, ଦେଖନ୍ତୁ ମୋର ଡାଉନଲୋଡ଼୍ ହେଉଛି। ଏଠି ଆପଣ ଦେଖିପାରୁଥିବେ ଯାହାକି ମ୍ୟାପ୍ ଡିଟେଲ୍ସ ଏଠି ଏଠି ଆସିଯାଇଛି। ମୁଁ ଯେଉଁ ପ୍ଲଟ୍ଟି ହାଇଲାଇଟ୍ କରିଥିଲି ସେ ପ୍ଲଟ୍ଟି କାହା ନାଁରେ ଅଛି ଏଠି ଆପଣ ଦେଖିପାରୁଥିବେ, ତାଙ୍କ ଡିଟେଲ୍ସ ରହିଛି, ଗାଁ ନାଁ, ମୌଜା ନାଁ, ତହସିଲ, ସବୁକିଛି ଡିଟେଲ୍ସ ଆସିଛି। ଆପଣ କାହା ନାଁରେ ଅଛି ଏଠି ତଳକୁ ଆପଣ ଦେଖିପାରୁଥିବେ ଯାହାକି ତାଙ୍କ ଡିଟେଲ୍ସ ଏଠି ଶୋ କରିଯାଉଛି, ତାଙ୍କ ଡିଟେଲ୍ସ ଏଠି ଆସିଯାଉଛି। ଆପଣ ଏଇଭଳି ପ୍ଲଟ୍ଟି ଆପଣଙ୍କର ସେଇ ନକ୍ସା ଭିତରୁ ଆପଣ ଯଦି କୌଣସି ଲୋକଙ୍କର ଆପଣ ଯଦି ତାଙ୍କର ଡିଟେଲ୍ସ ଜାଣିନାହାନ୍ତି, ଆପଣ ପ୍ଲଟ୍ ନମ୍ବରଟି ଜାଣିଛନ୍ତି, ପ୍ଲଟ୍ ନମ୍ବର ଉପରେ ଆପଣ କ୍ଲିକ୍ କରି ଆପଣ ପ୍ଲଟ୍ ୱାଇଜ୍ କାହା ନାଁରେ ଅଛି ଆପଣ ଚେକ୍ କରି ଜାଣିପାରିବେ। ଏହିଭଳି ଭାବେ ଆପଣଙ୍କର ଡିଟେଲ୍ସ ଆପଣ ଜାଣିପାରିବେ। ଆକୁ ଆପଣଙ୍କର ଏଠି ଆପଣ ଦେଖିପାରୁଥିବେ, ଏଠି ଦେଖନ୍ତୁ ସୋ ରିପୋର୍ଟ PDF, ଏଠି ଆପଣଙ୍କର PDF ଅଫିସରେ ଆପଣ ପ୍ରିଣ୍ଟ ବାହାର କରିବେ ଓ ଡାଉନଲୋଡ଼୍ ଯଦି ଆପଣ ସିଷ୍ଟମରେ କରୁଛନ୍ତି Ctrl-P ହିସାବରେ ଆପଣ Ctrl-P ମାରିକି ଆପଣ ପ୍ରିଣ୍ଟ ନେଇପାରିବେ। ଯଦି ଆପଣ ମୋବାଇଲରେ ଚେକ୍ କରୁଛନ୍ତି ଆପଣ ସ୍କ୍ରିନ୍ସଟ୍ ନେଇପାରିବେ, ସ୍କ୍ରିନ୍ସଟ୍ ରଖିପାରିବେ। ତ ଏହିଭଳି ଭାବେ ଆପଣଙ୍କର ଯେକୌଣସି ମ୍ୟାପ୍ ରିପୋର୍ଟ ଆପଣ ଚେକ୍ କରିପାରିବେ ଓ ପଟାଟିକୁ ଆପଣମାନେ କେମିତି ଡାଉନଲୋଡ଼୍ କରିପାରିବେ ତାକୁ ତ ଆପଣ ପୂର୍ବରୁ କହିଲି। ଏଠି ବି ଆପଣ ଯଦି ପଟା ଡାଉନଲୋଡ଼୍ କରିବା ପାଇଁ ନକ୍ସାରୁ ଆପଣ ବି ପଟା ଡାଉନଲୋଡ଼୍ କରିପାରିବେ। ଏଠି ଫ୍ରଣ୍ଟ ପେଜ୍ ଉପରେ ଯଦି ଆପଣ କ୍ଲିକ୍ କରୁଛନ୍ତି, ଏଠି ଦେଖନ୍ତୁ ଫ୍ରଣ୍ଟ ପେଜ୍ରେ ମୁଁ କ୍ଲିକ୍ କଲି, ଦେଖନ୍ତୁ ପଟାର ଡିଟେଲ୍ସ ଏଠି ଫ୍ରଣ୍ଟ ପେଜ୍ ପଟାଟି ଆସିଗଲା। ଆପଣ ସେଠି କହିଥିଲେ ଭୁଲ ଲେଖା ଉପରେ ବିଷୟରେ ଆପଣ ସେଠି ଯାଇକି ଆପଣଙ୍କର ଯେଉଁଟାକି ପ୍ଲଟ୍ ନମ୍ବର ଖାତା ନମ୍ବର ଦେଇକି ଆପଣ ଡାଉନଲୋଡ଼୍ କରିପାରିବେ। ଏଠି ଆପଣ ନକ୍ସା ଥ୍ରୁରେ ବି ଆପଣ ନକ୍ସା ବି ଚେକ୍ କରିପାରିବେ, ତା ସହିତ ଆପଣଙ୍କର ପଟାଟି ବି ଏଇଭଳି ଡାଉନଲୋଡ଼୍ କରିପାରିବେ। ଏହି ପଟାଟି ଆପଣଙ୍କର ପ୍ରିଣ୍ଟ ବାହାର କରି ଆପଣଙ୍କର ଯେକୌଣସି କାମରେ ଆପଣ ଯେମିତି ଆପଣଙ୍କର ଏବେ ଧାନ ଟୋକନ ପାଇଁ ଯେବେ ଅନଲାଇନ୍ ପଟା ଜରୁରତ ପଡ଼ୁଛି ଆପଣଙ୍କର ସେହିଭଳି ଭାବେ ଏହିସବୁ ଯେବେ କାମ ଦରକାର ପଡ଼ୁଛି ଆପଣ ଏଭଳି ଭାବେ ଆପଣଙ୍କର ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ଆପଣଙ୍କର ପଟାଟିକୁ ପ୍ରିଣ୍ଟ ବାହାର କରି ଆପଣ ଯେକୌଣସି ଗଭର୍ଣ୍ଣମେଣ୍ଟ କାମରେ ଅପଲୋଡ଼୍ କରିପାରିବେ, କାମରେ ଲଗାଇ ପାରିବେ। ଏହିଭଳି ଭାବେ ଆପଣଙ୍କର ଡିଟେଲ୍ସଟିକୁ ଆପଣ ଚେକ୍ କରିପାରିବେ ବା ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କର ଭୁଲ ଲେଖେ ଓଡ଼ିଶାରୁ ଆପଣମାନେ ଆପଣଙ୍କର ଯେଉଁଟାକି ଆପଣଙ୍କର ନିଜର ପଟା ବା ଯେକୌଣସି ଲୋକର ପଟାଟିକୁ ଆପଣମାନେ କେମିତି ଚେକ୍ କରିପାରିବେ ଆପଣଙ୍କ ଡିଟେଲ୍ସ ଭାବେ ଆପଣଙ୍କୁ ମୁଁ କହିଲି, ବୁଝାଇଲି, ଆପଣମାନେ ବୁଝିପାରିଥିବେ। ଯଦି ବୁଝିପାରିନାହାନ୍ତି ଆପଣମାନେ ଡିଟେଲ୍ସ ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଆପଣ ଜଣାନ୍ତୁ, ଆପଣଙ୍କୁ ଡିଟେଲ୍ସ କହିଦେବି। ଯଦି ଆପଣ ବୁଝିପାରିଛନ୍ତି, ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ଆପଣ ଗୋଟେ ଲାଇକ୍ କରନ୍ତୁ ଓ ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲ ଆପଣ ନୂଆ କରି ଆସିଛନ୍ତି ତେବେ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ଦେଇ ଅଲର୍ଣ୍ଣସ୍ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼୍ ହେବ ସର୍ବପ୍ରଥମେ ଆପଣ ଦେଖିପାରିବେ। ତେବେ ଥ୍ୟାଙ୍କ ୟୁ ଫର୍ ୱାଚିଂ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।